ମଧ୍ୟମ ରାତ୍ରି ଯେତେବେଳେ ହେବ ବାହ୍ୟ ଶତ୍ରୁଟା ଆକ୍ରମଣ କରିବ ନିଶ୍ଚୟ। ଦେଖନ୍ତୁ ଯୁବରାଜ, ରାଣୀ ହଂସପୁରକୁ ଗୋଟାଏ ପୁରୁଷ ମଧ୍ୟ ଯାଇପାରିବେନି, ହେଲେ ମୁଁ ଆପଣଙ୍କ ପଛେ ପଛେ ଯାଇ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ଆପଣ ଯଦି ଆପଣଙ୍କ ପିତାଙ୍କୁ ସେହିଭଳି ବିପଦରୁ ଉଦ୍ଧାର କରିପାରିଲେ, ସର୍ବପ୍ରଥମେ ମୁଁ ସେନାପତି ବୀରେନ୍ଦ୍ର ମିତ୍ର ପଡ଼ିଆ ଗୌରବାନ୍ୱିତ ମନେ କରିବି। ଯୁବରାଜ ଗୌରବାନ୍ୱିତ ମନେ କରିବି।
আসাই দেরি করি নি এই তো নারী হক সফল।